ବଡ଼ବଡ଼ୁଆ ହୋ, ଅନ୍ଧାରରେ ଯାଅ, ଆଲୁଅରେ ଆସ। ସତରେ ଆମ ପରମ୍ପରା ଭାରି ନିଆରା। ଆଜି ଆଲୋକର ପର୍ବ ଦୀପାବଳି। ପିଣ୍ଡଦାନ ସହ ବଡ଼ବଡ଼ୁଆଙ୍କୁ ଡାକିବାର ରହିଛି ପରମ୍ପରା। ଏହି ଦିନ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ବଡ଼ବଡ଼ୁଆ ଡାକିବା ପାଇଁ ଆସି ପହଞ୍ଚିଥାନ୍ତି ଘରେ। ଘରର ଗୁରୁଜନମାନେ ସନ୍ଧ୍ୟା ସମୟରେ ବଡ଼ବଡ଼ୁଆ ଡାକିବାର ବିଧି ପୂରା କରିଥାନ୍ତି। ସେହିପରି ଆଜି ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। କାଉଁରିଆ ଜାଳିବା ସହ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁମାନେ ନିଜ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଛନ୍ତି। ଆଜି ହର୍ଷ ଉଲ୍ଲାସର ଦିନଟି। ଘରେ ଘରେ ଆଜି ପିଠା ମିଠା ଖାଇ ବାଣ ଫୁଟାଇବେ ଲୋକେ। ପ୍ରତ୍ୟେକଙ୍କ ଘର ଆଜି ବିଭିନ୍ନ କଲରଫୁଲ୍ ଲାଇଟ୍ରେ ଆଲୋକିତ ହେବ। ଦିୱାଲୀର ସନ୍ଧ୍ୟା ହିଁ କହିଦେବ ଲୋକଙ୍କ ହସ ଖୁସିର ମାହୋଲକୁ। ଚାରିଆଡ଼େ କେବଳ ଆଲୋକ ହିଁ ଆଲୋକ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଘରଠୁ ଅଫିସ। ତେବେ କାଳୀ ପୂଜା ପାଇଁ ବି ଉତ୍ସବ ମୁଖର ସାରା ରାଜ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ପୀଠ ଓ ମଣ୍ଡପରେ ପୂଜା ପାଇବେ ମା। ମାଙ୍କ ସ୍ୱାଗତ ପାଇଁ ବିଭିନ୍ନ ପୂଜା ମଣ୍ଡପ ସମେତ କାଳୀ ମନ୍ଦିର ଉତ୍ସବ ମୁଖର ହୋଇଛି। ଆଜିଠୁ ମା ଭଦ୍ରକାଳୀ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ। ଆଜି ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଚଳିତ ବର୍ଷ ବାଣଫୁଟାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯେପରିକି ଖୋଲା ସ୍ଥାନରେ ଲୋକମାନେ ସବୁଜ ବାଣ ଫୁଟାଇବେ, ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। 125 ଡିସିବଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ନ ଫୁଟାଇବାକୁ ପରାମର୍ଶ ରହିଛି। ରାତି 10ଟା ପରେ କେହି ବାଣ ଫୁଟାଇ ପାରିବେ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର ଓ ଧାର୍ମିକ ଅନୁଷ୍ଠାନର 100 ମିଟର ପରିସରରେ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଅମାନିଆଙ୍କ ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନର ସ୍କ୍ୱାଡ୍। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବାଣ ଫୁଟା ନେଇ କଟକଣା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।